କାରଣ ଯେତେବେଳେ ମାଗଣା ବିଜୁଳି ଅବି ଦିଆଯିବ 100 ୟୁନିଟ୍ ପର୍ଯ୍ୟନ୍ତ ଏବଂ 100 ରୁ 200 ୟୁନିଟ୍ ମଧ୍ୟରେ 50 ୟୁନିଟ୍ ଆହୁରି ରିହାତି ଦିଆଯିବ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆମର ମା ମାନଙ୍କ ପାଇଁ ଏହା ଏକ ବଡ ସଶକ୍ତିକରଣର କାର୍ଯ୍ୟ ହେବ। ଘରର ଯୋଉ ବିଲ୍ ଗୁଡିକ ପୈଠ କରିବାକୁ ପଡୁଥିଲା ସେ ପଇସା ପୈଠ କରିବାକୁ ପଡିବନି ମୋ ମା ମାନଙ୍କୁ, ବିଲ୍ ଜିରୋ ହେଇଯିବ। ଯେତେବେଳେ ଜୁନ 9 ପରେ ଯୋଉ ବିଲ୍ ଗୁଡିକ ଆସିବ, ଜୁଲାଇ ମାସରୁ ଜିରୋ ବିଲ୍ ଆସିବ, ଯୋଉ ପଇସା ସଞ୍ଚୟ ହେଇଯିବ ଘର ମାନଙ୍କରେ, ଆମର ମା ମାନେ ଭଉଣୀ ମାନେ ସେ ବିଲ୍ର ପଇସା ଯୋଉଟା ସଞ୍ଚୟ ହେଇଯିବ ବଞ୍ଚିଯିବ, ସେଥିରେ ନିଜର ଜୀବନ ଜୀବିକାକୁ ଆହୁରି ଉନ୍ନତର କରିପାରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସହ୍ୟ କରିପାରୁନାହିଁ, ଦିଲ୍ଲୀରୁ ଆସୁଥିବା ତାଙ୍କ ନେତାମାନେ ସହ୍ୟ କରିପାରୁନାହାନ୍ତି। ଆରେ ମାଗଣା ବିଜୁଳି ଦେଇଦେଲେ ସେମାନେ ଆହୁରି ସଶକ୍ତ ହେଇଯିବେ, ମୋର ମା ମାନେ ସଶକ୍ତ ହେଇଯିବେ, କରାଉ ନାହିଁ, ଏଟା ତାଙ୍କର ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହଉଛି ମାଗଣା ବିଜୁଳି ଦିଅ, 100 ୟୁନିଟ୍ ପର୍ଯ୍ୟନ୍ତ ଦିଅ, ତା ଉପରକୁ ଦରକାର ଅଛି 100 ରୁ 200, 50 ୟୁନିଟ୍ ଆହୁରି ଦିଅ, କିନ୍ତୁ ମୋର ମା ମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ବିଲ୍ ଜିରୋ ହେଲେ, ସେ ପଇସା ସଞ୍ଚୟ ହେଲେ ସେମାନେ ଆହୁରି ସଶକ୍ତ ହେବେ, ଓଡ଼ିଶା ସଶକ୍ତ ହେବ। ଏଇ ବିଜୁଳିର ସକ୍ ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ବାଜିଛି, ସେ ସକ୍ରେ ସେମାନେ ବହୁତ ଏପଟ ସେପଟ କଥା କହୁଛନ୍ତି, କିନ୍ତୁ ମୋର ମା ମାନେ ମୋ ଭଉଣୀ ମାନେ ଯୋଉ ଶୁଣୁଛନ୍ତି, ତାହେଲେ ଜାଣିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ ବିଲ୍କୁ ଜିରୋ କରିଦେବେ, ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ 90% ଓଡ଼ିଶାର, ସେଟା ସେମାନଙ୍କ ଜୀବନ ଜୀବିକା ଆହୁରି ଉନ୍ନତର ହବ। ଏଇଟା ହଉଛି ସଶକ୍ତିକରଣ, ଏହା ହିଁ ମହିଳା ସଶକ୍ତି।